ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହେଲେ କୋଉଠି ନା କୋଉଠି ମନରେ ପ୍ରଶ୍ନ ଉଠେ କି ପାକତ୍ୟାଗର କ'ଣ ସତରେ ମାହାତ୍ମ୍ୟ କିଛି ରହିଛି? ଯଦି ଆମେ ସେହି ସମୟରେ ଉପବାସ ନ କରି କିଛି ଖାଦ୍ୟ ଖାଇଦେବା, ତାହେଲେ କ'ଣ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ? ଆଜି ଏହି ସବୁ ବିଷୟରେ ଚନ୍ଦ୍ରଙ୍କର ଏବଂ ସୂର୍ଯ୍ୟଙ୍କର ମନୁଷ୍ୟମାନଙ୍କ ଉପରେ ଓ ପୃଥିବୀ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ'ଣ ପ୍ରଭାବ ରହିଛି ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଭଳି ମହାଜାଗତିକ ଦୃଶ୍ୟ ହେଲା ସମୟରେ ଆମକୁ ସେ କିପରି ପ୍ରଭାବିତ କରେ, ଆମେ ସେଇ ସମୟକୁ କିପରି ଉପଯୋଗ କରିପାରିବା, ତାର କ'ଣ କ'ଣ ଆସ୍ପେକ୍ଟସ୍ ରହିଛି, ସ୍ପିରିଚୁଆଲ ଆସ୍ପେକ୍ଟ ହଉ, ସାଇଣ୍ଟିଫିକ ହଉ, ତାନ୍ତ୍ରିକ ହଉ, ୟୋଗିକ ହଉ, ସବୁ ଆସ୍ପେକ୍ଟକୁ ଆଜି ଆମେ ତାର ଜିଷ୍ଟ ବୁଝିବାକୁ ଚେଷ୍ଟା କରିବା। ଏବଂ ଶାସ୍ତ୍ର ସମ୍ମତ, ଆମ ମତରେ ନାହିଁ କି କୋଉ ଲୋକ କହିଦେଲେ ସେଟାକୁ ଆମେ ଆକ୍ସେପ୍ଟ କରିବାନି। ଶାସ୍ତ୍ର ଯୋଉଟା କହୁଛି, ଆଗମ ଶାସ୍ତ୍ର କୁହାଯାଉ କି ଜ୍ୟୋତିଷ ଶାସ୍ତ୍ର କୁହାଯାଉ, ବେଦ କୁହାଯାଉ, ଯେକୌଣସି ଶାସ୍ତ୍ରକୁ ଆମେ ସବୁ ଶାସ୍ତ୍ରକୁ ସମ୍ମିଳିତ କରି ତାର ନିଷ୍କର୍ଷ ଯାହା ବାହାରିବ, ଶାସ୍ତ୍ରକୁ ଆମେ ସବୁବେଳେ ଫଲୋ କରିବା। ଆମ ସନାତନ ସଂସ୍କୃତି ଶାସ୍ତ୍ର ଉପରେ ଆଧାରିତ। ଚାଲନ୍ତୁ ଜାଣିବା ଏହାର ସାଇଣ୍ଟିଫିକ ରିଜନ ବିଷୟରେ। ଆୟୁର୍ବେଦରେ ଚନ୍ଦ୍ରଙ୍କୁ ଜଳ ତତ୍ତ୍ୱ କୁହାଯାଇଛି। ଚନ୍ଦ୍ରଙ୍କ ପାଖରେ ମଧ୍ୟ ଜଳର କାରକତ୍ୱ ରହିଛି। ପୃଥିବୀର ସମୁଦ୍ରରେ ଜୁଆର ଭଟ୍ଟା ହବାର ଯଦି ପୂର୍ଣ୍ଣମୀ, ଅମାବାସ୍ୟା କିମ୍ବା ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ ପ୍ରଭାବ ରହୁଛି, ମନୁଷ୍ୟ ଶରୀରରେ ମଧ୍ୟ 70 ଭାଗ ଜଳ ଅଛି, ସେ ଜଳ ଉପରେ ବି ଚନ୍ଦ୍ରଙ୍କ ପ୍ରଭାବ ରହିଛି। ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଚନ୍ଦ୍ରକିରଣ ଏବଂ ସୂର୍ଯ୍ୟକିରଣ ପୃଥିବୀର ସନ୍ତୁଳନ ରକ୍ଷା କରିବା ପାଇଁ ନିହାତି ଆବଶ୍ୟକ। ଯେତେବେଳେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ହୁଏ, ସେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ରଶ୍ମି ସମ୍ପୂର୍ଣ୍ଣ ରୂପେ ପୃଥିବୀ ପୃଷ୍ଠରେ ପହଞ୍ଚି ପାରେ ନାହିଁ। ଆପଣମାନେ ଜାଣିଥିବେ, ଯେତେବେଳେ ଅଦୃଶ୍ୟ ଚନ୍ଦ୍ରଗ୍ରହଣ କିମ୍ବା ପରାଗ ହୋଇଥାଏ, ତାହା ଆମର ପାଳନ କରାଯାଏନି। ତା କାରଣ ଏଇଆ, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଆଉ ପୃଥିବୀ ମଝିକୁ ପଳେଇ ଆସନ୍ତି, ସୂର୍ଯ୍ୟଙ୍କ କିରଣରେ ଚନ୍ଦ୍ରଙ୍କର ଏକ ଛାଇ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଯଦି ସେ ଛାୟା ଆମ ଭାରତ ବର୍ଷରେ ପଡ଼ିଥାଏ, ତେବେ ଏହା ଚନ୍ଦ୍ରଗ୍ରହଣ ଆମ ପାଇଁ ପାଳନୀୟ। ଅଲଗା ସ୍ଥାନରେ ଚନ୍ଦ୍ରଗ୍ରହଣ ଛାୟା ପଡ଼ିଲେ ଆମ ଭାରତରେ ପାଳନୀୟ ନୁହେଁ, କାରଣ ସେ ଛାଇ ଭାରତର ସହିତ କୌଣସି ସମ୍ପର୍କ ରଖିନାହିଁ। ତେବେ ସୂର୍ଯ୍ୟପରାଗ ବେଳେ ଚନ୍ଦ୍ରଙ୍କ ଛାଇ ପୃଥିବୀର ଯେଉଁ ଭାଗରେ ପଡୁଥିବ, ସେଇ ଭାଗରେ ସୂର୍ଯ୍ୟକିରଣ ପହଞ୍ଚି ପାରିବ ନାହିଁ ଏବଂ ସୂର୍ଯ୍ୟକିରଣ ନ ପହଞ୍ଚି ପାରିବା ଦ୍ୱାରା ରୋଗ ସୃଷ୍ଟିକାରୀ ଜୀବ ସେଥିରେ ବଢିବାର ସମ୍ଭାବନା ବହୁତ ଅଧିକା ରହିଛି, ବଢି ଯାଆନ୍ତି ମଧ୍ୟ। ତେବେ ଏହି ସମୟରେ ରନ୍ଧା ଖାଦ୍ୟ ଗୁଡ଼ିକରେ ବ୍ୟାକ୍ଟେରିଆ ଫର୍ମେସନ ବହୁତ ଜଲ୍ଦି ହେଇଯାଏ। ସେଥିପାଇଁ ଗର୍ଭବତୀ ମହିଳା, ଶିଶୁ କିମ୍ବା ରୋଗୀ, ବୃଦ୍ଧ, ଯେଉଁମାନଙ୍କ ପାଇଁ କିଛି ନିୟମ ଲାଗୁ ହୋଇପାରିବ ନାହିଁ, ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଖାଇବାର ପରାମର୍ଶ ଦିଆଯାଇଥାଏ। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଭିତରେ ଫରକ ଏଇଆ କି ଶୁଖିଲା ଖାଦ୍ୟଟା କାଳକ୍ରମେ ନଷ୍ଟ ହୁଏ, କିନ୍ତୁ ରନ୍ଧା ଖାଦ୍ୟ କିଛି ସମୟ ମଧ୍ୟରେ ହିଁ ନଷ୍ଟ ହେଇଯାଇଥାଏ। ସେଥିରେ ବ୍ୟାକ୍ଟେରିଆ ଫର୍ମେସନ ବହୁତ ଜଲ୍ଦି ଜଲ୍ଦି ହେଇଥାଏ। ସେଥିପାଇଁ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ଖାଦ୍ୟକୁ ବାରଣ କରାଯାଇଛି ଏବଂ ବିଶେଷ କରି ପରାଗ କିମ୍ବା ଗ୍ରହଣର 9 ଘଣ୍ଟା ପୂର୍ବରୁ ହିଁ ପାକତ୍ୟାଗ କରାଯାଇଥାଏ, କାରଣ 9 ଘଣ୍ଟା ଏନଫ୍ ଆପଣଙ୍କ ପେଟରେ ଥିବା ଯେକୌଣସି ଖାଦ୍ୟକୁ ହଜମ କରିଦେବା ପାଇଁ। ଆପଣ ଯାହା ବି ଖାଇଲେ, ଚନ୍ଦ୍ରଗ୍ରହଣ କିମ୍ବା ପରାଗ ଆରମ୍ଭ ହେବା ବେଳକୁ ଆପଣଙ୍କ ପେଟରେ କୌଣସି ପ୍ରକାର ଖାଦ୍ୟ ନଥିବ, ସବୁ ହଜମ ହେଇଯାଇଥିବ ଏବଂ ଆଟଲିଷ୍ଟ ଗ୍ରହଣ ସମୟରେ ଆପଣଙ୍କ ପେଟରେ କିଛି ବି ଖାଦ୍ୟ ନଥିବ କି କୌଣସି ପ୍ରକାର ବ୍ୟାକ୍ଟେରିଆ ଫର୍ମେସନ ଆପଣଙ୍କୁ ରୋଗ ହେବାର ସମ୍ଭାବନା ହିଁ ନଥିବ। କିନ୍ତୁ ଏହାର ଅର୍ଥ ଏହା ନୁହଁ କି ଗ୍ରହଣ ସମୟରେ କି ପରାଗ ସମୟରେ ଆପଣ କିଛି ଖାଇଦେଲେ ଏବଂ କାଲି ଆପଣଙ୍କୁ ରୋଗ ହେଇଯିବ, ସେଟା ଆଦୌ ନୁହେଁ। ଭାରତ କଲଚର ହେଲା ୟୋଗିକ କଲଚର। ମାନେ ଯୋଗୀମାନେ ବିଭିନ୍ନ ପ୍ରକାର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ଶରୀର ତନ୍ତ୍ର ଉପରେ, ନାଡି ପ୍ରକ୍ରିୟା ଉପରେ, ଶ୍ୱାସ ପ୍ରକ୍ରିୟା ଉପରେ, ଯୋଗ ମାର୍ଗ ଉପରେ ବିଭିନ୍ନ ଶାସ୍ତ୍ର ରହିଛି। ସେଇ ଭାରତର ସମସ୍ତେ କିଛି ନା କିଛି ଯୋଗରେ ନିୟୋଜିତ ନିଜକୁ କରିଥାନ୍ତି। ଧ୍ୟାନ, ଧାରଣା, ପୂଜା, ଜପ, ତପରେ ନିଜକୁ ସର୍ବଦା ନିୟୋଜିତ କରିଥାନ୍ତି। ସେଇମାନଙ୍କର ବିଶେଷ କରି ସ୍ପିରିଚୁଆଲ ଏନର୍ଜିର ବୁଷ୍ଟ ପାଇଁ ଏବଂ ଆପଣଙ୍କର ଯୋଉ ପଜିଟିଭ ଅରା ଅଛି, ଯୋଉ ମନ୍ତ୍ର ଜପ ଦ୍ୱାରା କି କିଛି ଯୋଗ ସାଧନା ଦ୍ୱାରା ଆପଣ ଯୋଉ ଅରା ସୃଷ୍ଟି କରିଥିବେ ନିଜ ଚାରିପଟେ, ତାର ଅକ୍ଷୁଣ୍ଣତା ପାଇଁ ମଧ୍ୟ ଏହି ସମୟରେ ଉପବାସ ନିହାତି ଆବଶ୍ୟକ ରହିଛି। ମଣିଷ ଶରୀରରେ ଥିବା 72,000 ନାଡିରୁ ତିନୋଟି ନାଡିରେ ଶ୍ୱାସକ୍ରିୟା ହୋଇଥାଏ। ନାକର ଡାହାଣ ଭାଗରେ ଯେତେବେଳେ ଅଧିକ ପରିମାଣରେ ବାୟୁ ପ୍ରବାହିତ ହୋଇଥାଏ, ସେତେବେଳେ ସୂର୍ଯ୍ୟ ନାଡି ଆକ୍ଟିଭ ଥାଏ। ଯେତେବେଳେ ବାମ ପାର୍ଶ୍ୱ ନାକ ନାସିକାରେ ଅଧିକ ପରିମାଣର ବାୟୁ ପ୍ରବାହିତ ହୋଇଥାଏ, ସେତେବେଳେ ଚନ୍ଦ୍ର ନାଡି ଆକ୍ଟିଭ ଥାଏ। ଯେତେବେଳେ ଦି ପଟେ ସମାନ ପରିମାଣର ପ୍ରଭାବ ଥାଏ, ସେତେବେଳେ ସୁଷୁମ୍ନା ନାଡି ଆକ୍ଟିଭ ହୋଇଥାଏ। ଆଗମ ଶାସ୍ତ୍ର ହିସାବରେ ପ୍ରତି 2 ଘଡ଼ିରେ ସୂର୍ଯ୍ୟ ନାଡି ଏବଂ ଚନ୍ଦ୍ର ନାଡିରେ ଶ୍ୱାସର ପ୍ରଭାବ ଅଧିକ ଏବଂ କମ ହୋଇଥାଏ। କିନ୍ତୁ ସାଧାରଣତଃ ଯେତେବେଳେ ସୂର୍ଯ୍ୟାଲୋକ ଥାଏ କିମ୍ବା ଦିନ ଥାଏ, ସେତେବେଳେ ସୂର୍ଯ୍ୟ ନାଡି ଅଧିକ ସକ୍ରିୟ ଥାଏ ଏବଂ ଚନ୍ଦ୍ରାଲୋକ ଥିଲାବେଳେ ଚନ୍ଦ୍ର ନାଡି ଅଧିକ ସକ୍ରିୟ ଥାଏ। ଯେତେବେଳେ ସୂର୍ଯ୍ୟ ପରାଗ ହୋଇଯାଏ, ସୂର୍ଯ୍ୟ ନାଡିର ପ୍ରଭାବ ମଧ୍ୟ ସମ୍ଭବତଃ କ୍ଷୀଣ ହୋଇଯାଇଥାଏ। ତେଣୁ ଏହି ସମୟରେ ସୁଷୁମ୍ନା ନାଡିରେ ହିଁ ଶ୍ୱାସ ପ୍ରଭାବ ହୋଇଥାଏ ଏବଂ ସୁଷୁମ୍ନା ନାଡିରେ ଶ୍ୱାସ ପ୍ରଭାବ ହେଉଥିବା ସମୟରେ କୌଣସି ପ୍ରକାର କଠିନ କାର୍ଯ୍ୟ କରିବା କଥା ନୁହେଁ କିମ୍ବା ଶୋଇବା କଥା ମଧ୍ୟ ନୁହେଁ। ଏହି ସମୟରେ ଧ୍ୟାନ, ଧାରଣା, ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା, କୁଣ୍ଡଳିନୀ ଶକ୍ତିର ଜାଗରଣ, କୌଣସି ପ୍ରକାର ତ୍ରାଟକ କ୍ରିୟା କରିବା କିମ୍ବା କୌଣସି ଫୋକସ୍ କରିବା, ଗୋଟେ ଜିନିଷ ଉପରେ ଫୋକସ୍ କରିବା, କନସେନ୍ଟ୍ରେଟ୍ କରିବା, ଏଇ ସବୁ କାର୍ଯ୍ୟ ହିଁ ସେଇ ସମୟରେ ବେଷ୍ଟ କୁହାଯାଇଛି। ସୁଷୁମ୍ନା ନାଡି ଆକ୍ଟିଭ ଥିଲାବେଳେ ଏଇ ସବୁ କାର୍ଯ୍ୟ କରିବା ଦ୍ୱାରା ଏଇ ସବୁ କାର୍ଯ୍ୟରେ ବହୁତ ଜଲ୍ଦି ସିଦ୍ଧି ହୋଇଥାଏ। ସୂର୍ଯ୍ୟପରାଗରେ ଯେମିତି ଘଟିଲା, ଚନ୍ଦ୍ରଗ୍ରହଣ ମଧ୍ୟ ହୋଇଥାଏ। କିନ୍ତୁ ସୂର୍ଯ୍ୟପରାଗ ଦିନରେ ହେଉଥିଲା ବେଳେ ଚନ୍ଦ୍ରଗ୍ରହଣ ରାତିରେ ହେଉଥାଏ, ଯେଉଁ ସମୟରେ ସୂର୍ଯ୍ୟଙ୍କର ସାଧାରଣତଃ ପ୍ରଭାବ ନଥାଏ ଏବଂ ଗ୍ରହଣ ଲାଗିଲା ପରେ ଚନ୍ଦ୍ର ନାଡିର ମଧ୍ୟ ପ୍ରଭାବ କମି ଯାଇଥାଏ ଏବଂ ସୁଷୁମ୍ନା ନାଡିରେ ବାୟୁ ପ୍ରବାହିତ ହୋଇଥାଏ। ଇଏ ଗଲା ୟୋଗିକ ଆସ୍ପେକ୍ଟ। ଏବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଆସ୍ପେକ୍ଟ। ତନ୍ତ୍ର ମାର୍ଗରେ ଥିବା ପ୍ରମୁଖ ଦେବାଦେବୀ ମାନେ ନେଗେଟିଭ ଏନର୍ଜି ନୁହନ୍ତି, ପଜିଟିଭ ଏନର୍ଜି। ସବୁ ସେଲେଷ୍ଟିଆଲ ବଡି ମାନଙ୍କ ମଧ୍ୟରୁ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପ୍ରଭାବ ଆମ ଉପରେ ସବୁଠୁ ଅଧିକା ଥାଏ। ସେମାନଙ୍କ ଏନର୍ଜି ଆମକୁ ବହୁତ ଇମ୍ପାକ୍ଟ କରେ। ଆମେ ଏହି ଦେବାଦେବୀ ମାନଙ୍କର ତୀବ୍ର ଏକ୍ସପିରିଏନ୍ସ ପାଇବା ପାଇଁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପ୍ରଭାବ ହ୍ରାସ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆଗମ ଶାସ୍ତ୍ରରେ ବିଭିନ୍ନ ପ୍ରକ୍ରିୟା ରହିଛି, ଯାହାଦ୍ୱାରା ଆପଣ ସୂର୍ଯ୍ୟ ନାଡି, ଚନ୍ଦ୍ର ନାଡିର ପ୍ରଭାବ କମେଇ ସୁଷୁମ୍ନା ନାଡିକୁ ଆକ୍ଟିଭ କରି ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର ସାଧନା କରିପାରିବେ। କିନ୍ତୁ ପ୍ରକୃତି ଏଇଭଳି କାର୍ଯ୍ୟ ସୃଷ୍ଟି କରେ, ଏପରି ଏକ ସମୟ ସୃଷ୍ଟି କରେ, ଯାହାକୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ଅଟୋମେଟିକାଲି ସୁଷୁମ୍ନା ନାଡି ଆକ୍ଟିଭ ହୁଏ ଏବଂ ଆପଣ ସେଇ ସମୟରେ, ସେଇ ଘଣ୍ଟେ 2 ଘଣ୍ଟା ସମୟ ମଧ୍ୟରେ ଯେକୌଣସି ସାଧନା କରି ଏ ଏନର୍ଜିକୁ ଏକ୍ସପିରିଏନ୍ସ କରିପାରିବେ। କିଛି ଗୋଟେ ଲାଇଫରେ ଆପଣ ଅଲଗା ଡାଇମେନସନ ଦେଖିପାରିବେ। ଏହି ସମୟରେ କିଛି ତୀବ୍ର ମନ୍ତ୍ର ଜପ କରି, କିଛି କ୍ରିୟା କରି, ବିଶେଷ କରି ଶାବର ମନ୍ତ୍ରର ଯଦି ସାଧନା କରାଯାଏ, ତେବେ ଆପଣ ଜୀବନରେ ବିଭିନ୍ନ ପ୍ରକାର ଆସ୍ପେକ୍ଟସକୁ ଜାଣିପାରିବେ। କ'ଣ କ'ଣ ଜୀବନର ଅଲଗା ଡାଇମେନସନ ରହିଛି, ତାକୁ ଆକ୍ସେସ୍ କରିପାରିବେ। ସେଇ ସେଇ ଦୃଷ୍ଟିରୁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ମଧ୍ୟ ବହୁତ ମାହାତ୍ମ୍ୟ ରହିଛି। ବ୍ୟକ୍ତିଗତ ଭାବେ ମୁଁ ଏହା କହିବି, ଯେଉଁମାନେ ବିରିୟାନୀ ଖାଇ ଏହାକୁ ଅନ୍ଧବିଶ୍ୱାସ ବୋଲି ଅପପ୍ରଚାର କରୁଛନ୍ତି, ସେମାନଙ୍କର ଶାସ୍ତ୍ର ଉପରେ କୌଣସି ପ୍ରକାର ଜ୍ଞାନ ନାହିଁ। ଯଦି ଚନ୍ଦ୍ରଗ୍ରହଣ କିମ୍ବା ପରାଗ ପାଇଁ କୌଣସି ପ୍ରକାର ଯମ ନିୟମ ବନାଯାଇଛି, ତାର ଆଧାର କ'ଣ ତାହାକୁ ନ ଜାଣି ଉପରଠାଉରିଆ ଭାବେ ଏହାକୁ ଅନ୍ଧବିଶ୍ୱାସ ବୋଲି କହିବା ଆଦୌ ଗ୍ରହଣୀୟ ନୁହେଁ। ଆମେମାନେ ଏସବୁ କୁଚକ୍ରାନ୍ତରେ ନ ପଡ଼ି ଗ୍ରହଣ ଏବଂ ପରାଗ ସମୟରେ ଆମେ କେମିତି ଅଦର ଡାଇମେନସନକୁ ଆକ୍ସେସ୍ କରିବା କି ଲାଇଫର ଅଲଗା ଆସ୍ପେକ୍ଟକୁ ଦେଖିବା, ନିଜର ଚେତନା ଶକ୍ତି, ଧୀ ଶକ୍ତି କେମିତି ବୃଦ୍ଧି ହେବ, ଏଇଟା ଉପରେ ଫୋକସ୍ କରିବା। ୟା ଉପରେ କିଛି ଅନ୍ୟ ବିଶେଷ ଯଦି ଡାଉଟ୍ ଆପଣଙ୍କର ଅଛି କି ବିଶେଷ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ଯଦି ମୁଁ ଯୋଉ କଥା କହିଲି ଏଇଟା କୋଉ ବହିର କୋଉ ରେଫରେନ୍ସରେ ଅଛି, ତାର ରେଫରେନ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ କିମ୍ବା ମୋତେ ମେସେଜ ମେସେଜ କରିପାରିବେ। ନମସ୍ତେ ଚଣ୍ଡିକାଇ।